ସାଙ୍ଗଠୁ ପାଇବେ। ଓଡ଼ିଶାର ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ ଖୋର୍ଦ୍ଧା ଅଣ୍ଡାରେ ଅନୁଷ୍ଠିତ ହେଉଛି ଶାଳେଶ୍ୱର ରଜ ମହୋତ୍ସବ। ତାପଙ୍ଗ ପଞ୍ଚାୟତର ବିଭିନ୍ନ ଗାଁରୁ ଝିଅମାନେ ଏଠାରେ ରଜକୁ ବେଶ୍ ଧୁମ୍ଧାମ୍ରେ ପାଳନ କରିଥାନ୍ତି। ଏଠାରେ ଦୋଳି ସାଙ୍ଗକୁ ନାଚ ଗୀତ ଏବଂ ବିଭିନ୍ନ ପ୍ରତିଯୋଗିତା ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତପସ୍ୟା ଜନକଲ୍ୟାଣ ଅନୁଷ୍ଠାନ ଶାଳେଶ୍ୱର ରଜ କମିଟି ସଦସ୍ୟ ଏହାକୁ ସଫଳ କରିବାକୁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ଗଣପର୍ବ ରଜକୁ ନେଇ ଏବେ କୁରଟୁପଲ୍ଲୀ ସବୁଠୁ ଉତ୍ସବ ମୁଖର। ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜରେ ଆପଣ ଏ ମାହୋଲ ଦେଖିପାରୁଥିବେ ଯେ କିଭଳି ଭାବରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ମହିଳାମାନେ ହୁଅନ୍ତୁ ଯୁବତୀମାନେ ହୁଅନ୍ତୁ ସମସ୍ତଙ୍କର ଭିଡ଼ ଜମିଛି। ଆମେ ଅଛୁ ଖୋର୍ଦ୍ଧା ସଦର ତାପଙ୍ଗ ପଞ୍ଚାୟତର ଅଣ୍ଡା ଗାଁରେ ଏବଂ ଏଠାରେ ପାଳନ କରାଯାଉଛି ଶାଳେଶ୍ୱର ରଜ ମହୋତ୍ସବ 2024। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବିଶେଷ କରି ଉତ୍ସାହ ଦେଖିବାକୁ ମିଳିଛି। ତପସ୍ୟା ଜନକଲ୍ୟାଣ ଅନୁଷ୍ଠାନ ପକ୍ଷରୁ 13 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଖପାଖ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଯୁବତୀମାନେ ଏଠାରେ ରଜ ଦୋଳି ଖେଳିବାର ମଜା ନେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ତା ସାଙ୍ଗକୁ ରଜପାନ ପୋଡ଼ପିଠା ଏସବୁର ମଜା ନେଇଥାନ୍ତି ଏବଂ ଦିନ ଯେତିକି ବଢ଼ୁଛି ସେତିକି ସେମାନଙ୍କ ଭିତରେ ଉତ୍ସାହ ବଢ଼ୁଛି ଏବଂ ସେମାନେ କିଭଳି ଭାବରେ ଚଳିତ ବର୍ଷ ରଜକୁ ଏଠାରେ ବେଶ୍ ମନଭରି ଉପଭୋଗ କରିବେ ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ବାଉଁଶରେ ଦୋଳି ଲାଗିଛି ଏବଂ ବରଗଛରେ ଗାଁ ମନ୍ଦିର ପାଖ ବରଗଛରେ ଦୋଳି ଲାଗିଛି। ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ମହିଳାମାନଙ୍କଠୁ ଯେ ଆପଣ ଦୋଳି ଖେଳରେ ସାମିଲ ହୋଇଛନ୍ତି, କେମିତି ଲାଗୁଛି ଏଠି ପରିବେଶ କେମିତି କ'ଣ ରହିଛି? ଭଲ ଲାଗୁଛି ପରିବେଶ, କେମିତି ପରିବେଶ ତ ବହୁତ ଭଲ ଲାଗୁଛି, କିନ୍ତୁ ସବୁ ତ ନୂଆ ନୂଆ ଲାଗୁଛି ଆଉ, ସବୁ ନୂଆ ତ ପିନ୍ଧିକି ଆସୁ, ସବୁ ନୂଆ ନୂଆ ଲାଗୁଛି ଆଉ। ଆଗରୁ ଆପଣ ରଜ ପାଳୁଥିଲେ, ଏବେକାର ରଜ ଏବେକାର ଆଗ ଅପେକ୍ଷା ଏବେକାର ସବୁ ମାନେ ପରିବର୍ତ୍ତନ, ଆଗ ଆଗରୁ ଅଲଗା ଥିଲା ଏବେ ପରିବର୍ତ୍ତନ ସବୁ ହେଇଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଗ ଯେଉଁ ରଜ ପାଳନ କରାଯାଉଥିଲା ଏବଂ ଏବେକାର ରଜ ଭିତରେ ପରିବର୍ତ୍ତନ ଆସିଛି। ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଦୋଳି ଖେଳୁଛନ୍ତି ଯେ କେତେ ଉପଭୋଗ କରୁଛ, ଝିଅ ନୂଆ ଡ୍ରେସ୍ ପିନ୍ଧିଛ, କେମିତି ରଜ ଲାଗୁଛି ଏଥର? ଭଲ ଲାଗୁଛି, ଭଲ ଲାଗୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ପୁଞ୍ଚି ଖେଳୁଛନ୍ତି, ଯାହାକି ପାରମ୍ପରିକ ଖେଳ, ଯେଉଁମାନେ କି ସେମାନେ ରଜରେ ହିଁ ସେମାନେ ଖେଳିଥାନ୍ତି। ପୁଞ୍ଚି ଖେଳ ହେଉଛି ରଜ ପାନ ସାଙ୍ଗକୁ ରଜ ଦୋଳି ଖେଳ, ଏସବୁ ଆସର ଜମିଛି ଏଇ ଯେଉଁ ଅନୁଷ୍ଠାନ ପକ୍ଷରୁ। ଦେଖନ୍ତୁ, ଯେଉଁ ସ୍କିପିଂ ରହିଛି ଦୌଡ଼ି ଡିଆଁ, ତାକୁ ମଧ୍ୟ ସେମାନେ ଖେଳିବେ। କେତେ ଉପଭୋଗ କରୁଛ ଆଜି ରଜକୁ? ରଜକୁ ତ ବହୁତ ଉପଭୋଗ କରୁଛୁ, 13 ବର୍ଷ ଧରି ଏତେ ବଡ଼ ଆୟୋଜନ ହେଉନଥିଲା, ଉପବାସ କମ୍ରେ ହେଉଥିଲା, ଏବେ ବର୍ଷ ଟିକେ ଅଧିକ ବଡ଼ ଧୁମ୍ଧାମ୍ରେ ଏଥର ପାଳନ ହେଉଛି, ବି ଟିଭି ସିଙ୍ଗର ମାନେ ବି ଆସୁଛନ୍ତି, ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରଜ ଦୋଳିରେ ଯେଉଁ ମଜା ନେଉଛନ୍ତି ଛୋଟ ଛୋଟ ପିଲା, ବିଶେଷ କରି ଛୋଟ ପିଲାଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି ଏବଂ କିଭଳି ଭାବରେ ରଜକୁ ଆହୁରି 2-3 ଦିନ ଯେଉଁ ରହିଛି ତାକୁ ଧୁମ୍ଧାମ୍ର ସହିତ ପାଳନ କରାଯିବ, ତାକୁ ନେଇ ସେମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ସଭାପତି ଅଛନ୍ତି, ପଚାରିବା ଯେ କେତେ ବର୍ଷ ହେଲା ରଜ ଦୋଳି ଆପଣ ଏଠାରେ ଖେଳୁଛନ୍ତି ଏବଂ ପାଳନ କରୁଛନ୍ତି, କେମିତି କ'ଣ ରହିଛି? ସର୍ବପ୍ରଥମେ ତପସ୍ୟା ଅନୁଷ୍ଠାନର ସଭାପତି ହିସାବରେ ମୁଁ News18କୁ ଆମର ଅଣ୍ଡା ଗ୍ରାମବାସୀ ତଥା ତପସ୍ୟା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅନୁଷ୍ଠାନ ଦୀର୍ଘ 2013 ମସିହାରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଆମେ 2024 ମସିହାରେ ପାଇଛୁ। ଆଗ ଅପେକ୍ଷା ଆମର ଯଥେଷ୍ଟ ଏହି ଅନୁଷ୍ଠାନ ଅଗ୍ରଗତି କରିଛି, କାରଣ ଆମକୁ ପ୍ରଶାସନିକ ସ୍ତର ଏବଂ ରାଜନୈତିକ ସ୍ତରରେ ଯଥେଷ୍ଟ ପ୍ରୋତ୍ସାହନ ମିଳିଛି, ଯାହାଫଳରେ ଏବର୍ଷର ଯଦି ଆପଣମାନେ ଦେଖିବେ ପୁଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ରହିଛି, ଝିଅମାନଙ୍କର ବିଭିନ୍ନ ପ୍ରକାର ଖେଳ ରହିଛି, ଯେପରିକି ଆପଣଙ୍କର ବେଲୁନ୍ ଫୁଙ୍କିବା, ବଲ୍ ଫୋପାଡ଼ିବା, ଏପରି ବିଭିନ୍ନ ଝୋଟି ଏବଂ ପୁଚି ଖେଳ, ଏସବୁ କାର୍ଯ୍ୟକ୍ରମ ଝିଅମାନଙ୍କ ପାଇଁ ରହିଛି। ସେମାନେ 11-15 ବର୍ଷର ବୟସର ଝିଅମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ, ପୁଅମାନଙ୍କ ପାଇଁ ବଲ୍ ଫୋପାଡ଼ିବା, ଏବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣ ଭାବେ ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଛୋଟ ଛୋଟ ପିଲାମାନେ ଏଠି ଦୌଡ଼ି ଡିଆଁ ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ଯେଉଁ ରହିଛି ସେ ଖେଳରେ ମଧ୍ୟ ମଜା ନେଉଛନ୍ତି। ମା କ'ଣ କହିବେ, ରଜକୁ କେମିତି ଉପଭୋଗ କରୁଛନ୍ତି ଛୋଟ ଛୋଟ ପିଲାମାନେ? ଆପଣ ବହୁତ ଖୁସି ଲାଗୁଛି, ମୋ ନାତି ନାତୁଣୀକୁ ନେଇକି ଆସିଛି ଦେଖିବେ ବୋଲି, ଭୁବନେଶ୍ୱରରୁ ସେମାନେ ଆସିଛନ୍ତି, ମୁଁ ତାଙ୍କୁ ଧରିକି ଆସିଛି। ସହରରେ କ'ଣ ଏତେ ଏମିତି ଖେଳ ହୁଏ? ନାଇଁ, ସହରରେ ଖେଳ ହୁଏନି ବୋଲି ସେମାନେ ଏଠିକି ଆସିବେନି, ଏମିତି ମଜା ବନେଇ। ଏଠି କେମିତି କ'ଣ ଆୟୋଜନ କରା? ଏଠି ସବୁ ବର୍ଷ ତ ଏମିତି ହେଉଛି, ଏ ବର୍ଷ ଝିଅ ନାତି ନାତୁଣୀ ମାନେ କହିଲେ ଆମେ ଟିକେ ଯିବୁ ଦେଖିବାକୁ ବୋଲି ଆସିଛନ୍ତି। କେତେ ଏନ୍ଜୟ କରୁଛ? ନିହାତି ଭାବେ ଦେଖନ୍ତୁ, ସହରରୁ ଲୋକମାନେ ଗାଁକୁ ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେହେତୁ ରଜର ବେଶ୍
ধুমধাম সহ পাাল করা যাই রজর রজক উপভোগ করা এই তিন দিন যে ছুটি রয়েছে ছুটিতে সে রজক উপভোগ করবে, বিভিন্ন প্রকার পিঠাপণা খাইবে, তা সহিত মিউজিক চেয়ার এবং বিভিন্ন প্রকার যে খেল রয়েছে পারম্পরিক খেল সে খেলার মধ্যে মজা নৌ আপনার দেখিপার্ন যে ছোট ছোট পিলা বিশেষ করে উৎসাহ রয়েছে যে সে কিভাবে ভাবে এই রজক উপভোগ করবে এবং রজর যে মজা রয়েছে সে মজাকে সে পাাল করবে ধুমধাম সহ পাাল করবে। খোর্ধা শাড়েশ্বর রজ মহোৎসব পীঠর সন্তোষ কুমার বারিক, নিউজ 18 ওড়িয়া।